ନମସ୍କାର ଦର୍ଶକ ବନ୍ଧୁ। ଆଜିର ତାଜା ଖବର, ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଜାନକାଦେବ ଗ୍ରାମ ପଞ୍ଚାୟତରେ ଘର ନମ୍ବର ନାଁରେ ଚାଲିଛି ବ୍ୟାପକ ଦୁର୍ନୀତି। ଗୋଟେ ଏନଜିଓ ତରଫରୁ ଆସିଥିବା ଲୋକ ପ୍ରତ୍ୟେକ ଘର ଘର ବୁଲି ଘର ନମ୍ବର ନାଁରେ 30 ଟଙ୍କା ଲେଖା ଗୋଟେ ଲୁହା ପ୍ଲେଟ୍ ବାଣ୍ଟିକି ଦେଉଛି। ଯାହା 2019 ମସିହାରେ କରାଯାଇଥିଲା, ତା'ର କୌଣସି ସୁଫଳ ନଥିଲା। ଏବେ 2023ରେ ପୁଣି ପୁନରାବୃତ୍ତି, କିଛି ସୁଫଳ ମଧ୍ୟ ନାହିଁ। ତରଫରୁ ଫ୍ରି ରିନ୍ୟୁଆଲ୍ କରାଯିବା କଥା। ଆଜ୍ଞା। ତ ଏଠି ଯେଉଁ ଚାର୍ଜେସ୍ 30 ଟଙ୍କା ନାଁ ନିଆଯାଉଛି, ଏଥିପାଇଁ କ'ଣ? ଏଇଟା ବିଡ଼ିଓ ଆଜ୍ଞା ଚିଠି ମାଧ୍ୟମରେ କରାହେଉଛି। ଆପଣଙ୍କ ଜବରଦସ୍ତି ନାହିଁ। ଆପଣ ନମ୍ବର ନେଲେ ଠିକ୍, ନହେଲେ ଠିକ୍, କିଛି ଅସୁବିଧା ନା, ଏମିତି ବି ହେଇପାରେ, ଆମେ ବି ଟାଇପିଂ କରିକିରି କୌଣସି ନା, ଏମିତି ଆପଣ ପରମିସନ୍ ନେଇକି କରିପାରିବେ ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣ ପରମିସନ୍ ନେଇ ନିଅନ୍ତୁ, କରି କରନ୍ତୁ, କିଛି ଅସୁବିଧା ନାହିଁ। ହଁ, ପରମିସନ୍ ସାଧାରଣତଃ ଆମେ ଉପରୁ ଆସିଛନ୍ତି ବୋଲି ଆମେ କେମିତି ଜାଣିବା? ଆପଣ ଡିଷ୍ଟ୍ରିକ୍ଟରେ ଯାଇକି ପରମିସନ୍ ନିଅନ୍ତୁ, ତାପରେ ବ୍ଲକରେ ପରମିସନ୍ ନେବେ, ତାପରେ ପଞ୍ଚାୟତରେ ପରମିସନ୍ ନେବେ, ଆପଣ କରିପାରିବେ। ଆପଣ ସେମିତି ପରମିସନ୍ ଆଣିଛନ୍ତି? ଆଜ୍ଞା, ଆପଣ ଚିଠି ଦେଖାଇଥିଲେ, ଆପଣ ଚିଠି ଦେଖିଲେ? ନିଶ୍ଚିତ। ନା, ଚିଠି କଥା ଛାଡ଼ନ୍ତୁ। ଚିଠି କଥା ହେଇକି ହେଇଥାନ୍ତା, ଆପଣଙ୍କର କଲେକ୍ଟର ସମସ୍ତଙ୍କ ସାଇନ୍ ବି ରହିଥାନ୍ତା। ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ ଯେ ବିଡ଼ିଓକୁ ସାଇନ୍ ଅଛି ବର୍ତ୍ତମାନ। ବହୁତ ବ୍ଲକ ମାଧ୍ୟମରେ ବୋଲୁଛି ତ, ମୋର ବିଡ଼ିଓ ଚିଠି ମୋର ପାଖରେ ଅଛି। ବିଡ଼ିଓ ସାରଙ୍କ ପାଖରେ ଚିଠି ଅଛି। ସେ ଡିଷ୍ଟ୍ରିକ୍ଟରେ ଯେଉଁ ଚିଠି ଅଛି, ସେ ବିଡ଼ିଓ ସାରଙ୍କ ପାଖରେ ଅଛି। ବିଡ଼ିଓ ସାରଙ୍କ ପାଖରେ ଅଛି। ଏଇଟା ଆପଣ କହିବା କଥା, ଏନଜିଓକୁ ଧରାଯାଇକି 30 ଟଙ୍କା ଲେଖା କଲେ ମାନେ ଦିଆଯାଉଛି କାର୍ଡ଼ ପିଛା? ଆଜ୍ଞା। ବର୍ତ୍ତମାନ ଯଦି କାର୍ଡ଼ ଯେଉଁ ସେଇ ଅନୁସାରେ ଯାହାର ନାହିଁ, ସପୋଜ୍ ଜଣଙ୍କର ଅଛି ସେଇ ନମ୍ବରରେ ଭୋଟର କାର୍ଡ଼କୁ ନେଇକରି କୌଣସି ଜାଗାକୁ ତ ପ୍ଲଟ୍ ଉଠୁନି କିମ୍ବା ଘର ନମ୍ବର ବି ଉଠୁନି। ରେନୁଆଲ୍ ଯେହେତୁ ହେଉଛି, ଗୋଟେ ଫ୍ରିରେ ହେବା କଥା। ଏବେ ଯେଉଁ କ'ଣ ପାଇଁ ଚାର୍ଜେସ୍ ନିଆଯାଉଛି? ପ୍ଲେଟ୍ ଯେଉଁ ଦିଆହେଉଛି, ପ୍ଲେଟ୍ ରସିଦର କୋଷ୍ଟ ଅଛି 30 ଟଙ୍କା। ପରିଚୟ ଟିକେ ଦିଅ। ହଁ, ସୁରେଶ କୁମାର ସାହୁ। କ'ଣ କହିବେ ଏ ଯେଉଁ ଏ ଯେଉଁ ନମ୍ବର ପ୍ଲେଟ୍ ଦିଆଯାଉଛି, ଗୋଟା ଏଟା ପ୍ରିଣ୍ଟ ହେଇ ଛପା ହେଇଛି ଗଭର୍ଣ୍ଣମେଣ୍ଟର, ଆ ଦେହରେ ପ୍ଲେଟ୍ ଦେହରେ କିଛି ନାହିଁ। ଆଉ ଏଇଟାକୁ ଆମେ ସନ୍ଦେହ କରୁଛୁ, ଏଇଟା ହେଉଛି ଠକେଇ ସଂସ୍ଥା ବୋଲି ଭାବୁଛୁ। କେମିତି ଜାଣୁଛନ୍ତି ଯେ ଠକେଇ ସଂସ୍ଥା କ'ଣ? ଗଭର୍ଣ୍ଣମେଣ୍ଟର ଆ ଦେହରେ କିଛି କୌଣସି ଲୋଗୋ ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ବିଜ୍ଞାପନ ଦିଆହେଇନି ଯେ ଏମିତି ଯିବ ପ୍ଲେଟ୍, ନମ୍ବର ପ୍ଲେଟ୍, ଘର ନମ୍ବର ପ୍ଲେଟ୍ ଯିବ, ତୁମେ ହେଉଛି ନେଇ ୟାକୁ ଟଙ୍କା ଦେଇ ୟାକୁ ରଖିବା ପାଇଁ। ତ ଏ ଯେଉଁ ସଂସ୍ଥା ତରଫ